ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। କାଉଡ଼ି ଯାତ୍ରା କାହିଁକି ହୋଇଥାଏ? ପ୍ରଥମ କାଉଡ଼ିଆ କିଏ ଥିଲେ? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଶ୍ରାବଣ ମାସ ହେବା ମାତ୍ରେ କାଉଡ଼ିଆଙ୍କ ମଧ୍ୟରେ ଉତ୍ସାହ ଦେଖା ଦେଇଥାଏ। ମହାଦେବଙ୍କ ନାମ ଉଚ୍ଚାରଣ କରନ୍ତି ଭକ୍ତମାନେ। ତେବେ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବାକୁ କାଉଡ଼ିଆମାନେ ଆରମ୍ଭ କରିଥାନ୍ତି ସେମାନଙ୍କ ଏହା ପ୍ରୟାସ। ଦେହରେ ହଳଦିଆ ରଙ୍ଗର ପୋଷାକ ପିନ୍ଧି ବାହାରି ଯାଆନ୍ତି ଶିବଙ୍କୁ ଜଳାଭିଷେକ କରିବାକୁ। ଏହି କାଉଡ଼ିଆ ଯାତ୍ରାରେ କେବଳ ଜଣେ କି ଦୁଇ ଜଣ କାଉଡ଼ିଆ ନଥାନ୍ତି, ଏଥିରେ ସାମିଲ ଥାଆନ୍ତି ଅନେକ ଭକ୍ତ। କାନ୍ଧରେ କାଉଡ଼ିରେ ପାଣି ନେଇ ଖାଲି ପାଦରେ ଚାଲି ଚାଲି ଯାଇଥାନ୍ତି ନିଜେ ନିର୍ଣ୍ଣୟ କରିଥିବା ଶୈବପୀଠକୁ। ସେଠାରେ ନିଜର ମାନସିକ ଜଣାଇ ଭଗବାନ ଶିବଙ୍କ ଉପରେ ଜଳାଭିଷେକ କରିଥାନ୍ତି। ଏହି କାଉଡ଼ିଆଙ୍କ ଯାତ୍ରାରେ ଥାଆନ୍ତି ଅନେକ ବଡ଼ ବଡ଼ିଆ। ସମସ୍ତେ ଶିବଙ୍କୁ ପ୍ରସନ୍ନ କରିବାକୁ ଜଳାଭିଷେକ କରିବାକୁ ଆସିଥାନ୍ତି। ତେବେ ଶ୍ରାବଣ ମାସରେ ଭଗବାନଙ୍କ ଏଭଳି ପୂଜା ଦେଖି ଆପଣଙ୍କ ମନରେ ନିଶ୍ଚୟ ଏଭଳି କିଛି ପ୍ରଶ୍ନ ଆସୁଥିବ ଯେ ଏହି ଶିବଙ୍କୁ ପ୍ରସନ୍ନ କରିବାକୁ କିଏ ଏହି କାଉଡ଼ି ଯାତ୍ରା ଆରମ୍ଭ କରିଥିଲେ ଏବଂ ତା ପଛରେ କ'ଣ ଥିଲା କାରଣ? ତେବେ କିଏ ଥିଲେ ପ୍ରଥମ କାଉଡ଼ିଆ? କାଉଡ଼ି ଯାତ୍ରାକୁ ନେଇ ଅନେକ ବିଶ୍ୱାସ ରହିଛି। ପୁରାଣ ଅନୁଯାୟୀ ଏହି ଯାତ୍ରାରେ ପରମ୍ପରା ସମୁଦ୍ର ମନ୍ଥନ ସହିତ ଜଡ଼ିତ, ଯେଉଁଥିରେ ସାମିଲ ଅଛନ୍ତି ମହାବିଦ୍ୱାନ ତଥା ନୈଷ୍ଠିକ ବ୍ରାହ୍ମଣ ରାବଣ। ବାସ୍ତବରେ ସମୁଦ୍ର ମନ୍ଥନ ବେଳେ ହେଉଥିବା ବିଷ ପିଇବା କାରଣରୁ ଭଗବାନ ଶିବଙ୍କ କଣ୍ଠ ନୀଳ ହୋଇଯାଇଥିଲା, ଯାହା ପାଇଁ ତାଙ୍କୁ ନୀଳକଣ୍ଠ ଡକାଯାଇଥାଏ। ଭଗବାନ ଶିବ ଏହି ବିଷ ପିଇଥିବା କାରଣରୁ ତାଙ୍କୁ ଅନୁଭୂତ ହୋଇଥିବା ପୀଡ଼ାର ନିବାରଣ ପାଇଁ ରାବଣ ଭଗବାନ ଶିବଙ୍କୁ ଏହି ନକାରାତ୍ମକ ପ୍ରଭାବରୁ ମୁକ୍ତ କରିବା ପାଇଁ ଧ୍ୟାନ କରିଥିଲେ। ଏହାପରେ ରାବଣ ଲଙ୍କାପୁରରେ ଅବସ୍ଥିତ ଶିବ ମନ୍ଦିରରେ ଶିବଙ୍କ ଜଳାଭିଷେକ କରିଥିଲେ। ଯେତେବେଳେ ରାବଣ ଏହା କରିଥିଲେ, ଶିବ ବିଷର ନକାରାତ୍ମକ ପ୍ରଭାବରୁ ମୁକ୍ତି ପାଇଥିଲେ। ଏହାପରେ ହିଁ କାଉଡ଼ିଆ ଯାତ୍ରା ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ କରାଯାଇଥାଏ। କାଉଡ଼ି ଯାତ୍ରା ସମୟରେ ସମସ୍ତ କାଉଡ଼ିଆ ହରିଦ୍ୱାରକୁ ଯାଇ ସେଠାରୁ ଗଙ୍ଗାଜଳ ଆଣିଥାନ୍ତି। ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ଶ୍ରାବଣ ମାସରେ ତାଙ୍କ ଶ୍ୱଶୁର ଘର ରାଜା ଦକ୍ଷଙ୍କ ନଗରୀ କନଖଲ ହରିଦ୍ୱାରରେ ରହିଥିଲେ। ଏହି ସମୟରେ ସେ ଭଗବାନ ବିଷ୍ଣୁଙ୍କ ଶୋଇବା ଘରକୁ ଯାଆନ୍ତି। ସେହି ସମୟରେ ଭଗବାନ ଶିବ ଏହି ମାସରେ ତିନି ଲୋକର ଯତ୍ନ ନିଅନ୍ତି। ଏହି କାରଣରୁ ଶ୍ରାବଣ ମାସରେ ସମସ୍ତ କାଉଡ଼ିଆ ଗଙ୍ଗାଜଳ ଆଣିବାକୁ ହରିଦ୍ୱାରକୁ ଯାଆନ୍ତି। ସମସ୍ତ କାଉଡ଼ିଆ ସେମାନଙ୍କ କାଉଡ଼ିରେ ଗଙ୍ଗାଜଳ ଭରନ୍ତି ଏବଂ କାଉଡ଼ିଆମାନେ ଏହି କାଉଡ଼ିକୁ ରଙ୍ଗିନୀ ଭାବେ ସଜାନ୍ତି ଏବଂ ଖାଲି ପାଦରେ ସେମାନଙ୍କ ଯାତ୍ରା ସମାପ୍ତ କରନ୍ତି। ସେମାନଙ୍କର ମନୋନୀତ ମନ୍ଦିରରେ ପହଞ୍ଚିବା ପାଇଁ କାଉଡ଼ିଆମାନଙ୍କର ଏକ ନିର୍ଦ୍ଦିଷ୍ଟ ସମୟ ରହିଛି। ଏହାର କାରଣ ହେଉଛି ସମସ୍ତ କାଉଡ଼ିଆ ଶ୍ରାବଣ ମାସରେ ଚତୁର୍ଦ୍ଦଶୀରେ ହିଁ ଭଗବାନ ଶିବଙ୍କୁ ଜଳାଭିଷେକ କରିବାକୁ ପଡ଼ିବ ବୋଲି ମନାଯାଇଥାଏ। ବୋଲବମ୍ ଯାତ୍ରାକୁ ନେଇ କାଉଡ଼ିଆମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳେ। ଶ୍ରାବଣ ମାସ ଆରମ୍ଭ ହେବା ମାତ୍ରେ ଶିବଭକ୍ତମାନେ ବୋଲବମ୍ ଯାତ୍ରା ପାଇଁ ପ୍ରସ୍ତୁତି ହୋଇଯାଆନ୍ତି। ଏହି ମାସରେ ଶିବ ଭକ୍ତମାନେ ଭଗବାନ ଶିବଙ୍କୁ ପୂଜା କରନ୍ତି ଏବଂ ଉପବାସ ରଖନ୍ତି। ଅନ୍ୟପଟେ ଯେଉଁମାନେ ବୋଲବମ୍ ଯାତ୍ରା କରନ୍ତି, ସେମାନେ ପବିତ୍ର ନଦୀର ଜଳକୁ କାନ୍ଧରେ ନେଇ ଶିବଲିଙ୍ଗ ଉପରେ ଜଳାଭିଷେକ କରନ୍ତି। ପ୍ରତି ସୋମବାର ଏହି ଜଳାଭିଷେକ କଲେ ମହାଦେବ ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ସାଧାରଣତଃ ଦେଖାଯାଏ ଯେ କାଉଡ଼ିଆମାନେ ଜଳ ନେଇ ଯାତ୍ରା ସମୟରେ ବୋଲବମ୍ ନାରା ଦେଇଥାନ୍ତି। ବିଶ୍ୱାସ କରାଯାଏ ଯେ ଶ୍ରାବଣ ମାସରେ ପବିତ୍ର ନଦୀର ଜଳକୁ ନେଇ ଜଳାଭିଷେକ କରିବା ଦ୍ୱାରା ମହାଦେବ ବହୁତ ଖୁସି ହୋଇ ଭକ୍ତଙ୍କ ସମସ୍ତ ଇଚ୍ଛା ପୂରଣ କରନ୍ତି। ତେବେ ଏହି କାଉଡ଼ି ଯାତ୍ରା ସମୟରେ କାଉଡ଼ିଆମାନେ କିଛି ବିଶେଷ ନିୟମ ପାଳନ କରିବା ଆବଶ୍ୟକ। ଆପଣ ଯଦି ପ୍ରଥମ କରି ଏହି ଯାତ୍ରା କରୁଛନ୍ତି ଆଉ ଏ ବିଷୟରେ ଜାଣିନାହାନ୍ତି, ତେବେ ଆସନ୍ତୁ ଏହି କାଉଡ଼ି ଯାତ୍ରାର ନିୟମ ଗୁଡ଼ିକୁ ଜାଣିନେବା। କାଉଡ଼ି ଯାତ୍ରାର ନିୟମ। କାଉଡ଼ି ଯାତ୍ରା ସର୍ବଦା ଖାଲି ପାଦରେ ହେବା ଉଚିତ। ଯାତ୍ରା ସମୟରେ ଜୋତା କି ଚପଲ ବ୍ୟବହାର କରାଯାଏ ନାହିଁ। କାଉଡ଼ି ଯାତ୍ରା ସମୟରେ ମନରେ କୌଣସି ଖରାପ ଚିନ୍ତାଧାରା ଆଣନ୍ତୁ ନାହିଁ କି କାହାକୁ ଖରାପ ଶବ୍ଦ କୁହନ୍ତୁ ନାହିଁ। ଯାତ୍ରା ସମୟରେ ଭୋଳାନାଥଙ୍କ ଭକ୍ତିରେ ଅଧିକରୁ ଅଧିକ ଲୀନ ହୁଅନ୍ତୁ। କାଉଡ଼ି ଯାତ୍ରା ସମୟରେ କାଉଡ଼ିଆମାନେ ଚମଡ଼ା, ପର୍ସ, ବେଲ୍ଟ ଆଦି ଜିନିଷ ସାଙ୍ଗରେ ନେବା ଉଚିତ ନୁହେଁ। କାଉଡ଼ି ଯାତ୍ରା ସମୟରେ କାଉଡ଼ିଆମାନଙ୍କୁ ବହୁ ଦୂର ଯାତ୍ରା କରିବାକୁ ପଡ଼ିଥାଏ। ଏହି ସମୟରେ ସେମାନଙ୍କୁ ମଧ୍ୟ ବିଶ୍ରାମ ନେବାକୁ ପଡ଼େ। ଏପରି ପରିସ୍ଥିତିରେ ବାହୁଙ୍ଗିକୁ ଭୂମିରେ କିମ୍ବା କୌଣସି ମଇଳା ସ୍ଥାନରେ ରଖନ୍ତୁ ନାହିଁ। ଏହାକୁ ସର୍ବଦା ଏକ ଉଚ୍ଚା ଜାଗା ଏବଂ ପରିଷ୍କାର ସ୍ଥାନରେ ରଖନ୍ତୁ। ପୁରା ଶ୍ରାବଣ ମାସ ନିୟମ ନିଷ୍ଠାରେ ରହିବା ଉଚିତ। ଏହି ମାସ ପାଇଁ ମଦ୍ୟପାନ, ସିଗାରେଟ, ପାନ ମସଲା ଆଦି ବିଭିନ୍ନ ନିଶା ପଦାର୍ଥ ଖାଇବା ଅନୁଚିତ। କାଉଡ଼ିଆମାନେ କଦାପି ମାଂସ ଆହାର କରିବା ଉଚିତ ନୁହେଁ। ଏହା ସହିତ ଏହି ସମୟରେ ବିନା ରସୁଣ ଏବଂ ପିଆଜ ପ୍ରସ୍ତୁତ ଖାଦ୍ୟ ଖାଆନ୍ତୁ। ଯାତ୍ରା ସମୟରେ କେବଳ ଶୁଦ୍ଧ ଏବଂ ଶାକାହାରୀ ଖାଦ୍ୟ ଖାଇବା ଜରୁରୀ। କାଉଡ଼ି ଯାତ୍ରା ସମୟରେ ଏହି ନିୟମ ମାନିବା ଦ୍ୱାରା ଭଗବାନ ଶଙ୍କର ପ୍ରସନ୍ନ ହୁଅନ୍ତି ଏବଂ ଜଳାଭିଷେକକୁ ଗ୍ରହଣ କରନ୍ତି ଏବଂ କାଉଡ଼ିଆ ଯାତ୍ରା ସଫଳ ବୋଲି ବିଶ୍ୱାସ କରାଯାଏ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ମହାଦେବ।